ଫୁଲତୋଳ ଫୁଲତୋଳ ଦେଲୁ ଠାକୁର ପୂଜା ହେବ ଆମର ଫୁଲତୋଳ ଦେ ଫୁଲତୋଳ ସକାଳୁ ଉଠିକି ପାପଲୁ କ'ଣ କଲାଣି ଫୁଲ ତୋଳୁଛି ଠାକୁର ପୂଜା କରିବୁ ମାମା ଏଇ ପାପଲୁ ଏ ବାପୁ ଏଠି ଫୁଲ ଫୁଲ ଏଠି ଫୁଲ ସେଠି ବା ତୋଳ ହେଇ ବା ଫୁଲ ହେଇନେ ଏଇଠି ହେଇ ବା ତୋଳ ପାପଲୁ ଠାକୁର ପୂଜା କରିବୁ ଠାକୁର ପୂଜା ହଁ ଏ ଆସେ ମାମା ଆସେ ଏଠି ଘା ଆ ଠିଆ ଆଜ୍ଞା ଆ ଇଆଡ଼ ଆସେ ଇଆଡ଼ ଆ ଆସୁନୁ ପାପଲୁ ଆ ପୂଜା କରିବୁ ଆସୁ ଚାଲିକି ଆସେ ଛିଣ୍ଡା ନା ଠାକୁର ପୂଜା କରୁ ବା ଏଇ ମାମା ଫୁଲ ତୋଳା ସରିଗଲା ଫୁଲ କାଇଁ ଆ ଏଇଠିକା ଏଇଠି ଇଆଡ଼େ ଆସେ ଆଗକୁ ନାନା ଏଇଠିକା ଏଇଠିକା ଏ ଚାଲିକା ଆ କ'ଣ କରୁଛୁ ଫୁଲରେ ଖେଳ ଆଉ ନା ଗୋଟେ ଗୋଟେ ହାତରେ ଖା ମାମା ଇଆଡ଼େ ଆଉ ନା ମାମା ଭଲ ଲାଗୁଛି ଟେଷ୍ଟ ଟେଷ୍ଟ ଅଛି ହଉ ଖୁଆଇଦେଲୁ ଆ ଆ ଟେଷ୍ଟ ଅଛି ଟେଷ୍ଟ ନା ଆଉ ଟିକେ ଦେ ଆ ଆ